ରାତି ସାରା ବର୍ଷା, ଆସିକି ସକାଳୁ 6ଟା ହେଲାଣି, ନା ବର୍ଷା ଛାଡ଼ୁଛୁ ନା ପବନ। ନାନୀ ତାଙ୍କର ମୁଣ୍ଡରେ ଗୋଟେ ଜରି ଦେଇ ଦେଇକି ଉଦା ହେଇକି ବାହାର ଘର ଖରିକିବାରେ ଲାଗିଗଲେ। ରାତି ସାରା ଯେହେତୁ ମେଘ, ଆମର ତ ଏଠି ରାତିରେ ଲାଇନ୍ ବି କଟି ଯାଇଥିଲା, ସେ ପାଇଁ ଟାଙ୍କିରେ ସବୁ ପାଣି ସରିଯାଇଥିଲା। ଏଠି ଟିଅଲ ମାଡ଼ି ମାଡ଼ିକା ଘରକୁ ପାଣି ଭର୍ତ୍ତି କରାହେଲା ରୋଷେଇ କରିବା ପାଇଁ। ତାପରେ ଏଠି ଚୁଲି ପାଖକୁ ଆସିଲା ବେଳକୁ ଚୁଲି ସାରା ପାଣି ଠିଆ ହେଇଛି। ଏଠି କାଠ ଘଷି ବି ସବୁ ଓଦା ହେଇଯାଇଛି। ଏଠି ତ ରୋଷେଇ କରିହେବନି ଆଉ ଜମା। ମେଘ ପବନ ଏତେ ଜୋରସେ ଛାଟୁଛୁ ଯେ ଆମ ଘର ଆଗ ପୁରା ଓଦା, ଏପାରିକି ତ ଜମା ବାହାରକୁ ବାହାରି ହେଉନଥିଲା। ତାପରେ ଆମେ ଗ୍ୟାସ୍ର ଭାତ ବସେଇ ଦେଲେ। ଭାତ ହେଇସାରିଲା ପରେ 2ଟା ଚୁଲାର 2ଟା କରେଇ ବସେଇକି ମୁଁ ଏଠି ତରକାରୀ ରାନ୍ଧିଦେନି। ଏଠି ପ୍ରଥମେ କଲରା ଭଜା, ତାପରେ ଏଠି ଲାଲ ଲାଲ କରିକି ପିଆଜି ବଡ଼ା ଝୋଳ ହେଇଗଲା। ସକାଳୁ ସକାଳୁ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ସମସ୍ତେ ଭାତ ଆଉ ତରକାରୀ ଖାଇବା ପାଇଁ କହିଲେ। ରୋଷେଇ ସରିଲା ପରେ ଆମେ ବି ବସିଗଲୁ ଏଠି ସମସ୍ତେ ଖାଇବା ପାଇଁ। ଆଜିକା ବର୍ଷାରେ ତ ଆମେ ସମସ୍ତେ ବହୁତ ହଇରାଣ ହେଇଛେ। ଆମ ଘର ଆଗରେ ଏତିକି ପାଣି ହେଇଛି। ଆପଣମାନେ କେତେ ହଇରାଣ ହେଇଛନ୍ତି ଦୟାକରି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।